ମୁଁ ଦେବାଶିଷ ପଟେଲ, ଅବକାରୀ ଅଧିକ୍ଷକ କଟକ। ବର୍ତ୍ତମାନ ପାର୍ବଣ ଋତୁକୁ ଆଖି ଆଗରେ ରଖି ଆମର ଅବକାରୀ କମିଶନର ଓଡ଼ିଶା ଶ୍ରୀ ନରସିଂହ ଭୋଲ ଆଇପିଏସଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲାର 9 ଗୋଟି ଅବକାରୀ ଷ୍ଟେସନରେ ସ୍କ୍ୱାଡ୍ ଫର୍ମେସନ କରାହୋଇ ଗଲା 7 ଦିନଠୁ ଅକ୍ଟୋବର 10ରୁ ଏପର୍ଯ୍ୟନ୍ତ ଆମେ ଜିଲ୍ଲାରେ 70 ଗୋଟି କେସ୍ ବୁକ୍ କରି 70 ଜଣ ଲୋକଙ୍କୁ ଫରୱାର୍ଡ଼ କରିସାରିଲୁଣି। ଏ ବାବଦରେ ଆମେ ଚୋରା ଦେଶୀ ରନ୍ଧା ମଦ ପାଖାପାଖି 3000 ଲିଟର, ତା ସହିତ କିଛି ଆଇନାପେଲ, କିଛି ବିୟର, ତା ସହିତ 350 ଗ୍ରାମ ବ୍ରାଉନ ସୁଗର, 40 ଗୋଟି ବୋତଲ କପ୍ ସିରପ, 10 ଗୋଟି ଟୁ ହ୍ୱିଲର, ଗୋଟିଏ ମହିନ୍ଦ୍ରା ପିକଅପ୍, ଗୋଟିଏ ଅଟୋ, ଏମିତି 65 ଲକ୍ଷ ଟଙ୍କାର ଗଲା ସପ୍ତାହ ଭିତରେ କଟକ ଜିଲ୍ଲାରେ ଆମେ ସିଜର କରିଲୁଣି। ଏବଂ ବର୍ତ୍ତମାନ ଦଶହରାକୁ ଆଖିରେ ରଖି କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀଙ୍କ ନିର୍ଦ୍ଦେଶ କ୍ରମେ କାଲିଠାରୁ ଆମର କଣ୍ଟ୍ରୋଲ ରୁମ୍ 5 ଗୋଟି ଖୋଲିଛୁ। ଏଇ 9ଟି ଷ୍ଟେସନକୁ ସେମାନେ ମନିଟରିଂ କରିବେ 24 ଆୱାର୍ସ। କଟକ ସଦର, ଆଠଗଡ଼, ଚୌଦ୍ୱାର ଏବଂ ସାଲେପୁରରେ, ଏବଂ ଗୋଟିଏ ମୋବାଇଲ ୟୁନିଟ୍ର କଣ୍ଟ୍ରୋଲ ରୁମ୍ ରହିବ, ଯିଏକି ଟୋଟାଲ ଜିଲ୍ଲାରେ ଯାହା ଖବର ସୂଚନା ପାଇବେ ଇମିଡ଼ିଏଟଲି ତା ଉପରେ ଆକ୍ଟ କରିବେ। ଧନ୍ୟବାଦ।